आपण किछि कहिलेनि जे दीदी तोर कौन है इमती चुप रही चु कौन पाई आज पर्यंत तू अजाणत छोटू मोटो अनेक भूल करिछु ठीक अच्छे हेले आज तू सब किछि जानिकि भी भूल करुछु मु जानिछि तोर ये बाहा घर रे जमा भी इंटरेस्ट नाही तथापि तू किछि कहुनु कौन पाई तू स्वप्न तो इच्छा सब भूली गलु तू गोटे बहुत बड़ सीरियल हीरोइन हबु बहुत ना करिबु बाबा माँ मते समस्त खुशी रखिबु किंतु दीदी तू जदि बाहा हेजिबु ताले तो स्वप्न स्वप्न ही रही जीव तू कोनी ए विषय जमा भी भाबुनु दीदी प्लीज किछि कह ना तू ए सब किछि जाने के करछु ना कह दीदी प्लीज मते कह तू कौन भाई किछि कहुनु दीदी प्लीज मते किछि कह सल्ला तो कदा सल्ला तो जदी तो कदा सॉरी जे तू मते प्लीज इने एक छड़ के जिबू अरे प्लीज तू जा तू तू कौन से घरे खुशी रे रही परबो हां मु रही परबी काहे के रही परबी नी सब छिया बाहे के गल्ला परे ताको सासु को पई से माने भी कष्ट सहंती किंतु मोर त से चिंता नहीं ना कारण मु ताको घर को बहु है कि नो सासु है कि जाउची सुन दीदी तू बारंबार से गोटे कथा को कह के प्लीज मते रगानी मते ठे एकका छड़ दे आ तू उठ जा अरे तू कहली ना मते एकका छड़ के जा उठो प्लीज जा तू तू ना दीदी ना तू ए सब कथा कही नीचे नीचू को धोखा दउचु दीदी तू बहुत बड़ो भूल करुचु ए जे आपण को स्टेटस अनुसार रे से झियो आपण को पई ठीक नहु कौन है तमें जे सोई ना आखि को निद आसुनी कि मुझे जानी तमें मो ऊपर रागी छ कविता बाघरटा खेल घर नुह एक तमें भी भल भाव जानी छ किए मना कला जे आम झीर जीवन ता भविष्य कथा ये मो कह तमें जहा कर भूल कर मोटे नुहे मु जहा भी करुची एकदम ठीक करुची मु तो कहबी मु आ मानिनी दिजन मिसिकी जहा भी निष्पत्ति नेचू सेटा मोटे भूल निष्पत्ति नहि सी पिल्ला लोक कविता भूल रे कोन उठे निष्पत्ति नै गला हां आमे तको बुझे तमार अछि जे एटा भूल बोली भूल केम केला कहला मते आगो को अरे मु तो कहबी भगवान बिना परिश्रम आम पाद पाखे आनी ए प्रस्ताव जुटे ताहले हुए तो भगवान भी चाहूबे जे मानिनी आजे बाघर हो जाऊ मु तो जानी तमें मानिनी कथा किसी चिंता करुच कि ना मुंतु प्रति सेकेंड रे ता कथा चिंता करुची सब बुझुची कविता भी भल ही चिंता करुची तम जान मो मानिनी जीवन बहुत भल ना कविता मत लगुनि मानिनी बाघर खुशी अच्छे आम गोटे कथा कहीदे जदि मो झीता निष्पत्ति बदल ये बाहर को मना करदेव ताल बाघर मुझे भी करदेवि तेणिक मो जीवन चलीगले मजे चली।
तो स्त्री रो खाली स्थान पूरण करबा पई ए घर को मानिनी आसुची अफि तेणु ये मूर्ति ता पाख को जीवा दरकार भगवान करंतु तो खुशी पुणी थरे तो पाखो फेरी आसु जीवन स्त्रीर जगा तो मिल जीव घर महाराणी आसन भी मिल जीव किंतु मो भलो पाइबा उपरे केवल तमर अधिकार अछि सर आपण के जे सुनिले कि नहीं तू कोन सुनिले तो मो सुनिबि क एजेंगर बागर होजी सर तो माला एतरा सचोवर कोन छ एक तो मागुरु सुनि सर छ हां ए कथाटा सिना आपण सुनि जंती किंतु पार्टी रे एजे जा को बा आबे ता नाम भी अनाउंस कर चंदी इजिट सलो कि छोटा की हां कोन तो ता नाटा हां सर के जने माने ने बोली व्हाट कौन कहलु आउतरे कहलु माने ने सर हाँ सर आपण एमिता आश्चर्य होइले जे आपण चिन्ह चंद ना कोन पटेल तोटे फोन रख मु तो सत परे कथा होछ केवल मनिनी को सी बाहा हवा पाई अच्छा तमने मत अशीति को अलका करते मोर गोटे डाउट एजे मानिनी को केमती बाहुचंदे केमती एजे आउ मानिनी इमानन को लेबल तो अलग अलग भितर बहुत फरक भी अच्छे एजे आउ मानिनी बहुत हेल्प करछंती मु कथा देथिली आपण मते जहा कहबे मु सब कथा मानिबी हेले मु आपण को बाहाबी एकता कोन मु आपण को कहिथिली ठीक अछि आपण को पई मु करिथिबा प्रॉमिस निश्चय रखिबी मु आपण को बाहा हेबी दुखार मो छाई दुखार
ହେଲେ ବାହାଘର ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ପନିସମେଣ୍ଟ ହବ। ସମସ୍ତେ କୁହନ୍ତି ଏ ମାନିନୀ କିଛି କରିପାରିବନି, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ଜୀବନକୁ ନର୍କ କରିଦେବି। ଆଉ ଏ କାମ ମୁଁ କରିପାରିବି, ଏଇଟା ମୁଁ ପ୍ରୁଫ କରିକି ଦେଖେଇବି। କଣ ଆପଣଙ୍କୁ ମୋ କଥା ଶୁଣିକି ଡର ଲାଗୁଛି? କାରଣ ମୁଁ ମାନିନୀର ଅରିଜିନାଲ କ୍ୟାରେକ୍ଟର ବିଷୟରେ କହୁଥିଲି। ମୁଁ ଏସବୁ କଥା କହିଲି ଆପଣଙ୍କୁ ଡରେଇବା ପାଇଁ ନୁହଁ, ମୁଁ ଆପଣଙ୍କ ଫ୍ୟୁଚର ବିଷୟରେ ଏକ୍ସପ୍ଲେନ୍ କରୁଥିଲି। ଆଜି ପରଠୁ ଆପଣ ଛଟପଟ ହେବେ, ଯେମିତି ଗୋଟେ ମାଛ ପାଣିରୁ ବାହାରିଲା ପରେ ଛଟପଟ ହୁଏ, ଠିକ୍ ସେମିତି ଛଟପଟ ହେବେ। ଆଣ୍ଡ ଇଟ୍ସ ଅଲସୋ ଏ ପ୍ରମିସ। ସେଥିପାଇଁ ମୁଁ କହୁଛି ଆପଣଙ୍କ ପାଖରେ ଏବେ ତିନିଟା ରାସ୍ତା ଅଛି, ସେଇ ଭିତରୁ ବେଟର ରାସ୍ତା କୋଉଟା ସେଇଟା ଆପଣ ନିଜେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ମତେ ବାହା ହେଇ ସାରା ଜୀବନ ମାନେ ଲାଇଫ ଲଙ୍ଗ ମୋ ଟର୍ଚର ସହିବେ। ସେକେଣ୍ଡ, ମୋ ବାହାଘର ପାଇଁ ମତେ ନ ପଚାରି ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି ସେଇଟାକୁ କ୍ୟାନସେଲ କରିବେ, ଟିକେ ଭାବିକି ଦେଖିବେ ଆଉ ଟିକେ ଶୀଘ୍ର ଡିସିସନ ନେବେ। ଏଇ ଦୁଇଟା ଅପସନ ଭିତରୁ ଗୋଟେ ସିଲେକ୍ଟ କରିବା ଆପଣଙ୍କ ପାଇଁ ଠିକ ହବ, ଆଉ ଥାର୍ଡ ପାଇଁ ୱେଟ କରିବା ଆପଣଙ୍କ ପାଇଁ ମୂର୍ଖାମି ହେଇପାରେ। ହେଲେ ଆପଣଙ୍କ ପାଇଁ ସଡନ୍ ଡିସିସନ ନେବାଟା ଟିକେ ମୁସ୍କିଲ ହେଇପାରେ, ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଦଉଛି, ଟିକେ ବସିକି ଭାବନ୍ତୁ। ଓ ସରି ସରି, ଆପଣ ତ ଏତେ ସମୟ ବସି ପାରିବେନି ନା, ଆପଣ ନା ଚାଲି ଚାଲି ବୁଲି ବୁଲି ଭାବନ୍ତୁ। କିନ୍ତୁ ଆପଣ ଯୋଉ ଡିସିସନ ନେବେ ଦେଖିବେ, ସେଥିରେ ଯେମିତି ଆପଣଙ୍କୁ ନର୍କ ନ ଦେଖାଯିବ, ଆପଣଙ୍କ ନିଜ ଲାଇଫ ପାଇଁ ଯୋଉଟା ବେଟର ହବ ସେଇଟା ଆପଣ ଡିସାଇଡ୍ କରିବେ। ବାହାଘର ନା ଶାନ୍ତି। ନମସ୍କାର, ଆପଣମାନେ ମତେ ଡକେଇଥିଲେ? ହଁ, ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥା ଥିଲା। ଆରେ ଆପଣ ଛିଡ଼ା ହେଲେ କାହିଁକି, ବସନ୍ତୁ ନା। ଆପଣମାନେ ମତେ ଏତେ ସମ୍ମାନ କାହିଁକି ଦଉଛନ୍ତି ମୁଁ ବୁଝିପାରୁଛି, କାହିଁକି ନା ମୁଁ ଆପଣଙ୍କ ଶାଶୁ ମାଙ୍କର ମା। ଭଲ ଭଲ, ଟିକେ ତ ସମ୍ମାନ ରହିବା ଦରକାର। କୁହନ୍ତୁ କଣ ନେବେ, କଫି ନା ଚା? ନା ନା, ମୋର ସେସବୁ କିଛି ବି ଦରକାର ନାହିଁ। ଶୁଣନ୍ତୁ, ମତେ ବୁଲେଇ ବଙ୍କେଇ ଇଆଡ଼ୁ ସିଆଡ଼ୁ କଥା କହି ଆସିନି, ମୁଁ ଯାହା କୁହେ ଷ୍ଟ୍ରେଟ୍ କୁହେ। ଆପଣ ଆପଣଙ୍କ ଝିଅକୁ ବେଶୀ ଭଲ ପାଆନ୍ତି ନା ଆପଣଙ୍କ ଝିଅ ଯୋଉ ଘରକୁ ବାହା ହେଇକି ଆସୁଛି ସେ ଘରକୁ ବେଶୀ ଭଲ ପାଆନ୍ତି, ସେଇଟା ଆମେ ଜାଣିସାରିଛୁ। ଆପଣ ମାନିନୀର ସାବତମା, ତେଣୁ ଆପଣଙ୍କ ଇଚ୍ଛାଟା କ'ଣ ହେଇଥିବ ସେଇଟା ବୁଝିବାକୁ ଆମକୁ ବେଶୀ ସମୟ ଲାଗିବନି। ଯଦି ଏ ବାହାଘର ହେଲା ତାହେଲେ ବହୁତ ଧୁମ୍ଧାମ୍ରେ ହବ, ଯୋଉଟାକି ଆପଣ ସ୍ୱପ୍ନରେ କେବେ ବି ଭାବିନଥିବେ। ତା ଛଡ଼ା ଏ ବାହାଘର ହେଲେ କାଲିକୁ ଆପଣଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନ ବି ପୁରା ଠିକ୍ ହେଇଯିବ। ଏ କଥାଟା ତ ଆପଣଙ୍କ ମୁଣ୍ଡରେ ନିଶ୍ଚୟ ଆସିଥିବ, ରାଇଟ୍? ନା ନା, ମାନେ ମୋ କହିବା କଥା ହେଲା ଏ ସ୍ୱପ୍ନଟା ପୁରା କରିବା ପାଇଁ ଏଜେଙ୍କ ସହିତ ଆପଣଙ୍କ ଝିଅର ବାହାଘର କରିବା ପାଇଁ ଆପଣ ଜମା ବି ବାଧ୍ୟ ନୁହନ୍ତି। ଆମ ସାରା ସବୁ ବୁଝିପାରେ, ଏତେ ଟଙ୍କା ସବୁ ଆପଣଙ୍କର? ଇଏ ତ ଖାଲି ଆଡଭାନ୍ସ, ଆପଣ ଯାହା ସବୁ ସ୍ୱପ୍ନ ଦେଖିଛନ୍ତି ତାକୁ ସତ କରିବା ପାଇଁ ଯେତେ ସବୁ ଟଙ୍କା ଦରକାର ସେତିକି ଟଙ୍କା ଆପଣଙ୍କ ଘରେ ପହଞ୍ଚେଇ ଦିଆଯିବ।
ତମେ ସେ ଏଜେ ବିଷୟରେ କ'ଣ ଜାଣିଛ? ଶୁଣ, ତମେ ଯେମିତି ବି ଭାବୁଛ ସେ ସେମିତିକା ନୁହଁ। ବର୍ତ୍ତମାନ ଆଉ ତାର ଅତୀତ ବିଷୟରେ ତମେ କିଛି ବି ଜାଣିନ। ଆରେ, ତମେ ଯଦି ଏଜେ ବିଷୟରେ ସବୁ ସତ କଥା ଜାଣିବ ତାହେଲେ ତାକୁ ବାହା ହେବା ଦୂରର କଥା, ତା ସାମ୍ନାରେ ଠିଆ ହେବା ପାଇଁ ଡରିବ ତମେ। ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେ। ଏଜେ କିଏ ତମେ ସେ ବିଷୟରେ ଜାଣିଛ? ସିଏ ତ ଜାଣିନାହାନ୍ତି, କିନ୍ତୁ ତମେ ଟିକେ ବେଶୀ ଜାଣିଯାଇଛ। କୁହ, ଏଜେ କିଏ? ନାଇଁ, ସେ ଏଜେ କେତେ ଭଲ ମଣିଷ, ସେହି କଥା କହିବାକୁ ମୁଁ ଆସିଥିଲି। ହଁ, ଅବଶ୍ୟ ଏଜେ ଯାହା କୁହନ୍ତି ଫେସ୍ ଟୁ ଫେସ୍ କୁହନ୍ତି। କଥାଟା କଷ୍ଟ ଦିଏ ସତ, କିନ୍ତୁ ତାଙ୍କ ହାର୍ଟଟା ପୁରା କ୍ଲିନ୍। ମୁଁ ଏସବୁ କହିବାକୁ ଯାଉଥିଲି, ମାନେ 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 ମୁଁ ସେ କହିବା ପାଇଁ ଟିକେ ଆସିଥିଲି। ଓକେ, ଦେନ୍ ତାପରେ ତାପରେ ମାନନୀ ମ୍ୟାଡ଼ାମ, ଆପଣଙ୍କ ପରି ଜଣେ ମଣିଷଙ୍କୁ ବାହା ହେବାକୁ ଯାଉଛନ୍ତି, ମୁଁ ସେଇ ବାବଦୀୟ କଥାକୁ ନେଇ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲି ମାନନୀଙ୍କୁ। ତାହେଲେ ତାଙ୍କୁ ସେ କଥା କୁହ। ହଁ ମାନନୀ, କଂଗ୍ରାଚୁଲେସନ୍। ହଁ ଶୁଣ, ଆଉ ଯଦି କେବେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସିଧା ମୋ ଷ୍ଟେସନ୍କୁ ଚାଲି ଆସିବ। ଓକେ, ଷ୍ଟେସନ୍? ତମର ପୁଣି କେଉଁ ଷ୍ଟେସନ୍? ଲିସନ୍ ୱାନ୍ ଥିଙ୍ଗ୍ ମିଲନ୍, ମାନିନୀ ଆଉ ତାଙ୍କ ଫ୍ୟାମିଲିକୁ ଆଜିଠାରୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାରଣ ଏଜେ ତାଙ୍କ ସହିତ ଅଛି। ଏତେ ସବୁ କଥା ଜାଣିଲା ପରେ ବି ତମେ ଏଠି ଠିଆ ହେଇଛ ମିଲନ? ନା ନା, ମୁଁ ଆସୁଛି। ମୁଁ ଏ ବାହାଘର କେବେ ବି କ୍ୟାନସଲ୍ କରିବିନି, ସୋ ବାରମ୍ବାର ଏ ବିଷୟରେ ଆଲୋଚନା କରି ମୁଁ ମୋ ଟାଇମ୍ ଆଉ ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଫ୍ରମ୍ ନାଓ ଅନୱାର୍ଡସ୍ ରିଙ୍ଗକୁ ସମ୍ଭାଳିକି ରଖିବା ଦାୟିତ୍ୱ ତମର। ଦାୟିତ୍ୱ ମାନିନି କିଛି ଦାୟିତ୍ୱ ପାଇ ତ ଠିକରେ ନେଇପାରିବନି, ଏଇ କଥା ସମସ୍ତେ ଜାଣିଛନ୍ତି। ଫର ୟୋର କାଇଣ୍ଡ ଇନଫର୍ମେସନ, ଏ କଥା ଲୋକମାନେ ବି ଜାଣିଛନ୍ତି। ଏଜେ ଯେତେବେଳେ ଥରେ କିଛି ନିଷ୍ପତ୍ତି ନେଇଯାଏ ସେ ନିଷ୍ପତ୍ତିରୁ ପଛୁଆ ହଟେ। ରିଙ୍ଗ ମୋ ଜୀବନ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସ, ସୋ ତମେ ଏକୁ ତମ ଜୀବନ ଠାରୁ ବି ସେ ସମ୍ଭାଳିକି ରଖିବ। ପ୍ରେମ ତୋର ବୋଧି ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ରଖି।
ଓହୋ ଆରେ ହିଟଲର ଆପଣଙ୍କର ଏ ରିଙ୍ଗ ପାଇଁ ମୁଁ 70 ଦିନ ପାଗଳ ହେଇଯିବି ମୁଁ ଆଉ ଟଲରେଟ୍ କରିପାରୁନି ପ୍ଲିଜ୍ ଆପଣ ଆସିକି ଆପଣଙ୍କ ରିଙ୍ଗକୁ ନେଇଯାଆନ୍ତୁ ପ୍ଲିଜ୍ ଆରେ ମାନିନି ତୁ ସେତିକି ବେଳେ ଏଇଠି ବସିଛୁ ଯା ଜଲ୍ଦି ରେଡି ହେଇକି ଆ ଟାଇମ୍ ହେଇଗଲାଣି ପୁରା ନା ମା ମୁଁ ଯିବିନି ତମେ ଯାଅ କଣ ପାଇଁ ତୁ କଣ ପାଇଁ ଯିବୁନି ଆରେ ଏମିତିରେ ତ ସେ ହିଟଲର 15 ମିନିଟକୁ ଥରେ କଲ୍ କରି ମୋ ମୁଣ୍ଡଟାକୁ ଖାଇସାରିଲେଣି ମୁଁ ଯଦି ତମମାନଙ୍କ ସହ ଯିବି ତାହେଲେ ଶାନ୍ତିରେ ଟିକେ ସପିଂ ବି କରିପାରିବିନି ସେଠି ବି ମୋ ମୁଣ୍ଡଟାକୁ ଖାଇବେ ତମେ ମାନେ ଯାଅ ଆରେ ମା ସେମିତି କାହିଁକି କହୁଛୁ ସେ କଲ୍ କଲେ ତୁ କହିଦେବୁ ମୁଁ କିଣାକିଣି କରିବା ପାଇଁ ଆସିଛି ଚାଲ ଚାଲ ଯିବା ଚାଲ ଆରେ ନାଇଁ ନାଇଁ ତମ ମୁଣ୍ଡରେ ବୁଦ୍ଧି ସୁଧି ଅଛି କି ନାହିଁ କହିଲ ସେ ଯଦି ଯିବାକୁ ଚାହୁନି ତାହେଲେ ନ ଯାଅ ତା ଛଡ଼ା ସେ ଯଦି ଆମ ସାଙ୍ଗରେ ଯିବ ତାହେଲେ ଆମ ସାମ୍ନାରେ ଜୋଇଁ ବାବୁ କ'ଣ ତା ସାଙ୍ଗରେ ଫ୍ରିରେ କଥାବାର୍ତ୍ତା ହେଇପାରିବେ ବରଂ ସେ ଘରେ ରହୁ ସେମାନେ ଦି ଜଣ ଘରେ ଟିକେ ଫ୍ରିରେ କଥାବାର୍ତ୍ତା ହୁଅନ୍ତୁ ମାନିନି ତୁ ଘରେ ରହିକି ରେଷ୍ଟ ନେ ଚାଲ ଆମେ ଯିବା ଚାଲ ଠିକ ଅଛି ଚାଲ ସେ ମୁଦି ମତେ ଏ ଘରେ ବନ୍ଦୀ କରିକି ରଖିଦେଲା ଭଗବାନ ହଁ କୁହନ୍ତୁ ମୋର ଆଉ କାମ କ'ଣ କି ମୁଁ ତ ଏଠି ବସିଛି ନା ଆପଣଙ୍କ କଲ୍କୁ ୱେଟ୍ କରିକି 100 ବର୍ଷ ବଞ୍ଚିବେ ଆପଣ ଜାଣିଛନ୍ତି ଆପଣଙ୍କ କଲ୍ ପାଇଁ ମୁଁ କେତେ ବଡ଼ ତ୍ୟାଗ କରିଛି ତ୍ୟାଗ ଛାଡ଼ନ୍ତୁ ଛାଡ଼ନ୍ତୁ ଆପଣ ବୁଝିପାରିବେନି କ'ଣ କହିବାର ଅଛି କୁହନ୍ତୁ ଆଚ୍ଛା ସେ ମୁଦି ନା ରୁହନ୍ତୁ ମୁଁ ଦେଖଉଛି ବାପରେ ଏ ଭୂତ ନା କଣ ମାନିବାକୁ ପଡିବ ଡାକୁଟାକୁ ଆବିର୍ଭାବ ହେଇଗଲେ ଭାବନାରେ ବି ଆପଣ ଏତେ ଶୀଘ୍ର ଚାଲି ଆସୁଛନ୍ତି ମୁଁ କିନ୍ତୁ ଆପଣଙ୍କୁ ଏଠି ରିଙ୍ଗ ଖୋଜିବାକୁ ଡାକିନି ଆପଣ ମତେ ଯେତେ ଚିଡେଇଲେଣି ତାର ସବୁ ରାଗ ସୁଝିବା ପାଇଁ ଡାକିଛି ଆପଣ ଏବେ ମୋ ଜାଗାରେ ଅଛନ୍ତି ଆପଣ ଯଦି ମୋ ସାମ୍ନାରେ ଛିଡା ହେଇକି କଥା ହେବେ ତାହେଲେ ମୁଁ ତ ଆପଣଙ୍କ କଥା ଶୁଣିବି ନା ଖୋଜିବ କିଏ ତାହେଲେ ବସନ୍ତୁ ଆରେ ବାବା କହିଲି ନା ବସନ୍ତୁ ଦେଖନ୍ତୁ ଆପଣଙ୍କ 5 ଟା ଆଙ୍ଗୁଠି ଦେଖନ୍ତୁ ଆରେ ଦେଖନ୍ତୁ ଆପଣଙ୍କ 5ଟା ଆଙ୍ଗୁଠି ସମାନ କି ଆରେ ପଚାରୁଛି ନା ସବୁ ସମାନ କି ନୁହଁ ନା ଯଦି ଆପଣଙ୍କ ହାତରେ 5ଟା ଆଙ୍ଗୁଠି ସମାନ ନୁହଁ ତାହେଲେ ବାକି ସବୁ ପରଫେକ୍ଟ ହବ ବୋଲି ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ହେଇକି 3 ଗ୍ରାମ ନହେଲେ ନାଇଁ ଆପଣ ତ ବଡ଼ ବଡ଼ିଆ ଲୋକ 4 ଗ୍ରାମ କି 5 ଗ୍ରାମ ହେଇଥିବ ସେଇଟା ମୁଁ ମାନିନେଲି ହେଲେ ଏମିତି କେତେ ପଇସା ହେଇଥିବ କି ସେ ମୋତିଟା ନାଇଁ ମାନେ ଅତି ବେଶୀରେ କେତେ ପଇସା ହବ ଗଢା ମଜୁରୀ ମିଶେଇକି 25 କି 30 ହଜାର ହବ ଆଉ ତା ପାଇଁ ଆପଣ ମତେ 100 ଥର କଲ୍ କରିକି ଟର୍ଚର କରୁଛନ୍ତି ଭଲ ହେଇଛି ସେ ମୁଦିରେ ହଜିଯାଇଛି ଶୁଣନ୍ତୁ ମୋ ତୃତୀୟ ନୟନ ଖୋଲିଲେ ନା ଆପଣ ପୁରା ଭସ୍ମ ହେଇଯିବେ ସେଥିପାଇଁ କହୁଛି ତା ପୂର୍ବରୁ ଆପଣ ଆପଣଙ୍କ ଜୀବନ ନେଇ ଏଠୁ ଦୌଡ଼ିକି ପଳାନ୍ତୁ ଆରେ ଉଠନ୍ତୁ ଶୀଘ୍ର ଉଠନ୍ତୁ କହିଲି ନା ଉଠନ୍ତୁ
ବହୁତ ଗାଳି ଦେଇ ସାରିଲେଣି। ଏବେ ଆପଣ ଯାଆନ୍ତୁ। ଆପଣ ବହୁତ ସମୟ ମୋ ଭାବନାରେ ରହିଲେଣି, ଆଉ ମୁଁ ଆପଣଙ୍କୁ ମୋ ଭାବନାରେ ବି ସହିପାରିବିନି। ଯାଆନ୍ତୁ। ଓହୋ ଶାନ୍ତି, ଯା ହଉ, ସେ ପଳେଇଲେ। ଭାବନାରେ ଆସିକି ବି ମୋ ମୁଣ୍ଡଟାକୁ ଖାଉଛନ୍ତି, ଖାଲି ମୁଦି ମୁଦି ମୁଦି। ଆରେ ଆପଣ ଯେ ଯାଇନାହାନ୍ତି, କହିଲେ ନା ଯାଆନ୍ତୁ, ସେଠି କଣ ପାଇଁ ଛିଡ଼ାଇଛନ୍ତି? ବାବା କହ। ଦେଖ, ତମେ ମୋ ପାଇଁ ଗୋଟେ ନୂଆ ଫୋନ ଆଣିଲ। ସେଇ ଫୋନ ଦେଖିକି ମୁଁ ଗୋଟେ ସ୍ପେଶିଆଲ ଆଇଟମ ତିଆରି କରିଛି ଖାସ ତମ ପାଇଁ। ଆଚ୍ଛା, କଣ ତିଆରି କରିଥିବେ ଗେସ୍ କଲ? ଆଚ୍ଛା, ଏଇଟା କଣ? ଓଡ଼ିଆରେ ପକୁଡ଼ି ଆଉ ହିନ୍ଦୀରେ ପକୋଡ଼ା। ନାଇଁ, ୟା ରଙ୍ଗ ରୂପରୁ ଜଣା ପଡ଼ିଲାନି ତ, ସେଇଥିପାଇଁ ପଚାରିଦେଲି। ବାବା, ତମେ ଆଗେ ଖାଇକି ଦେଖ ଭଲ ହେଇଛି କି ନାହିଁ। ବା ବା ବା, ବହୁତ ବଢିଆ, ମୋ ଝିଅ ତିଆରି କରୁଛି, ପୁଣି ବଢିଆ ହବନି? ବାସ୍ ଖାଲି ତେଲରେ ଟିକେ ବେଶୀ ସମୟ ରଖିଦେଲୁ, ନହେଲେ ବଢିଆ ହେଇଛି। ଆଉ ଟିକେ ଯଦି ଲୁଣ କମ କରିଥାନ୍ତୁ ନା, ପୁରା ଜମି ଯାଇଥାନ୍ତା। ତା ମାନେ ତମେ ଇନଡାଇରେକ୍ଟଲି କହୁଛ ପକୁଡ଼ିଟା ଲୁଣିଆ ହେଇଛି ଆଉ ପୋଡ଼ି ବି ଯାଇଛି? ତଥାପି ତୁ ଜମା ମନ ଦୁଃଖ କରନା, ଆଗକୁ ଯେତେବେଳେ ଏମିତିକା କିଛି ତିଆରି କରିବୁ ଟିକେ ମାଆଙ୍କ ପାଖରୁ ଶିଖିକି କରିବୁ। ଆରେ ତମେ କି ଭଳିଆ କଥା କହୁଛ, ମୁଁ ଟିକେ ଶୁଣେ, ସିଏ କ'ଣ ପାଇଁ ଖାଇବା ତିଆରି କରିବ? ମୋ ଝିଅ କେତେ ବଡ଼ ଘରକୁ ବୋହୁ ହେଇକି ଯିବ ତମେ କିଛି ଜାଣିପାରୁଛ ନା ନାହିଁ? ଦେଖ, ତମେ ଏମିତି ଇଆଡ଼ୁ ସିଆଡ଼ୁ କଥା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରନି। ସେ କ'ଣ କୋଉ ଏମିତି ସେମିତି ଲୋକକୁ ବାହା ହେବାକୁ ଯାଉଛି ନା କ'ଣ? ସିଏ ଏଜେଙ୍କୁ ବାହା ହବ, ଏଜେଙ୍କୁ, ଯିଏ ଗୋଟେ ଏତେ ବଡ଼ ଗହଣା ଶୋରୁମ୍ର ମାଲିକ, ପୁଣି ସବୁ ସହରରେ ଗୋଟେ ଯୋଡ଼େ ଗହଣା ଦୋକାନ। ଏଇଟା କ'ଣ ଛୋଟ କଥା ହେଇଛି କି? ହଁ, ଆରେ ତାଙ୍କ ଘରେ ରୋଷେଇ କରିବାକୁ ପୂଜାରୀ ଥିବେ, ମୋ ଝିଅ ତାଙ୍କ ରୋଷେଇ ଘରକୁ ଯାଇ କାହିଁକି ରୋଷେଇ କରିବ? ହଁ କବିତା, ଯେତେ କାମ କଲାବାଲା ଥାଆନ୍ତୁ, ଯେତେ ରୋଷେଇ ପୂଜାରିଆ ଥାଆନ୍ତୁ, ଆମ ନିଜ ଘରେ ନିଜ ହାତରେ ରୋଷେଇ କରି ଖାଇଲେ ତାର ଖୁସି ଟିକେ ଅଲଗା। ଠିକ ଅଛି, ମୋ ଝିଅକୁ ଯେତେବେଳେ ଘରୋଇ ଖାଦ୍ୟ ଖାଇବାକୁ ଇଚ୍ଛା ହବ ତାହେଲେ ତାର ତ ସେଠି ତିନି ତିନିଟା ବୋହୂ ଥିବେ ନା, ସେମାନେ କ'ଣ ରାନ୍ଧିକି ମୋ ଝିଅକୁ ଖାଇବାକୁ ଦେଇପାରିବେନି? ଅତିଥି ଦେବ ଭବ, ଏଇଟା ଆମ କଲଚର। କିନ୍ତୁ ମୁଁ ଦେଖୁଛି ଅତିଥିମାନଙ୍କୁ ଘରକୁ ଡାକିବା, ନିମନ୍ତ୍ରଣ କରିବା ତମର ବୋଧେ ଅଭ୍ୟାସ ନାହିଁ। ନାଇଁ ନାଇଁ, ସେମିତି କାଇଁ ଭାବୁଛନ୍ତି? ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଆମକୁ ଏଠି ଦେଖିକି ଆପଣମାନଙ୍କୁ ଖୁସି ବଦଳରେ ସକ୍ ବେଶୀ ଲାଗିଥିବ ବୋଧେ। ଆମ ପରି ରିଚ୍ ଲେଡିଙ୍କୁ ତମ ଘରେ ଦେଖି ତମକୁ ତ ସ୍ୱପ୍ନ ଦେଖିଲା ପରି ଲାଗୁଥିବ ନା କ'ଣ? ଆପଣମାନେ ଏମିତି କାହିଁ କହୁଛନ୍ତି? ଯାହା ହେଲେ ବି ଏଇଟା ହଉଛି ଆପଣଙ୍କର ଶାଶୁମାଙ୍କ ଘର, ଆପଣମାନେ ଯେତେବେଳେ ଚାହିଁଲେ ବି ଆପଣଙ୍କ ଶାଶୁମାଙ୍କୁ ଦେଖା କରିବା ପାଇଁ ଏଠିକି ଆସିପାରିବେ। ଆମେ ଏଠିକି ଆସିଛୁ ମାନିନୀଙ୍କୁ ଦେଖାଇ ତାଙ୍କ ସହିତ କିଛି କଥା ହବା ପାଇଁ। ଓହ ଲକ୍ଷ୍ୟପା, ମାନିନୀ ନୁହଁ, ମା, ଶାଶୁ ମା। କ୍ଷମା କରିବେ, ମୋର ଗୋଟେ ଜରୁରୀ କଲ୍ ଆସୁଛି, ଆପଣମାନେ ବସନ୍ତୁ, ମୁଁ ଟିକେ ଆସୁଛି। ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି, ବସନ୍ତୁ।
अरे अरे तुम सेपटे कहीं बसिल एपटे आसी आम पाखे बसंत ना शाशुमा देखिलु तमा तो बहु माने तते केते भलो पाउछते तू एठी के मसिलु जा सेमान को पाखरे बस आसो ए सबु साड़ी आमे तम पई आनिचु तुमको जहाँ पसंद तुम रखी दियो। देखो तो मुझस करी से कथ नहीं आपण मन को जोड़ा भल लगे आप दिं ओहो मानी एमाने एते स्नेह श्रद्धार तोपाई एते गुडे साड़ी नहीं कि आसचंती तोर जोटा इच्छा होची गोटे बाछने कथा कौन कि मानी आज पर्यंत ता निजपाई किछि भी सिलेक्ट करिनी तार जहाँ दरकार तापाई मु बाछि दिए तेणु आपण मैंने मत देखु मुताई बाछि देबी देखिलु तो तू केते कळी तुंडी आनिले कोहू कोहू फोन आसीगला हो ठीक अच्छे तू कथा मुझे बाबा माँ रेडी रेडी नहीं देखिक हेलो रिंग देखाओ जानी थी से कहे रुहं देखा हे भगवान मूर्ति कहीं मु तो यार भितर रखी थी देखा देखा आपण काटन तो मो आने की कॉल कर मो यार भीतर तो मुदी रख थी या भीतर मुदी किए बाहर कर ना अरे किए भी केमती बाहर कर मु तो याकु मो पाखे पाखे रखु थी माँ एजे जो मुदी देते से मुदी नाही अरे कौन कहू छु तू कुआडे गला से मुदी मु ते से दिन कहली ना मुदीटा दामी क्या अच्छी मते दे मु रखी दे बोली हेले तू तमो कथा सुन लो नी ना ये ते लेट कर छुंदी कोन पई कॉल बैक काई करू ना दी मां एजे पूणी थरे कॉल करलेनी सी जदि जानिबे मु मुदीटा को हजी देछि ताले तो से मते जीवन न मार देबे खाली मते नो हम को काहो को भी छाड़िबेनी मते दे मु कथा होची अरे तमे कोन कथा हो मु किछि भी गोटे बुले बंके कहि देबी तमे चुप रह तमे के बाहर को जाओ सीधी बाबा को लेके बाहर को जा अरे चाहे छ कोन तमे जन के बाहर को जाओ हां सीधी पड़े मां मुदी तो नहीं तमे कोन कथा हो सेठी के जाई के बे और कोन लाभ तू चुप रह मु कहूची ना मु कथा होची बोली हेलो हाँ मानिनी टिके आपनो मानिनी को देखिबा पे कॉल करछंती त अच्छा ठीक अछि दोची मानिनी एक्चुअली आमर जीबा पे टाइम हे गेलै ना सेडी रेडी होची तमे जमा मिस तो होनी आमे जल्दी जाए तुम घर पहुंची जीवो नो नो एक्चुअली मुसे रिंग को देखिबा पई ओ से मुद्दी तो अरे ताको तो मानिनी नि जो जीवन तो भी संभाली के रखी छी मुसे रिंग को टिके देखि परबी हां हां काहे कि नहीं आमे समस्त बहुत जल्दी सेठी जाए पहुंचु जो सेठी देखि नेबे रहिले हो बची गले आमे नहले से सिंह परी गर्जन कर बचीगले कि लंकार रावण खंडा धरिकी छिड़ाई थोड़ी से बचा मो पाखे भी पर कटा छुरी अच्छी मान आग से चले कि गोटे उपाय बाहर करवानी तू व्यस्त कहीं हो मुदी ना मैंने एंगेजमेंट बंद आउ एंगेजमेंट बंद मैंने बाहा घर भी बंद सबू शेष